ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା। ଆମର ଆଜ୍ଞା ସାନମୁଣ୍ଡଳି। ଆପଣ ଦେଖିପାରୁଛନ୍ତି ଆଜ୍ଞା ଶିବ ଠାକୁରଙ୍କୁ। ଆଜ୍ଞା, ଆମର ମହାନଦୀ ଭିତରୁ ଆଜ୍ଞା ଆମେ ଯେତେବେଳେ ଗଲି, ମୋ ସାନ ଭାଇର ବିକାଶରୁ ଗାଧଉଥିଲେ। ସିଏ ଆଜ୍ଞା ଆମ ଦୁର୍ଗା ମାଆଙ୍କୁ ପାଇଛନ୍ତି। ଆଜ୍ଞା, ଦୁର୍ଗା ମାଆଙ୍କୁ ଯେତେବେଳେ ଉଦ୍ଧାର କଲେ, କହିଲେ, "ଭାଇ, ଠାକୁରଙ୍କୁ ଆମେ ଉଦ୍ଧାର କରିଛୁ, ଆଉ ତମେ ଆସ।" ମୁଁ ଯେତେବେଳେ ଗଲି ନଦୀ ଭିତରେ, ଦେଖିଲା ବେଳକୁ ଦେଖିପାରୁଥିବେ ଆଜ୍ଞା, ଯିଏ ଶିବ ଠାକୁର ଯିଏ ଆଜ୍ଞା, ଦେଖିପାରୁଥିବେ ଯେଉଁ ସାପ ଆଜ୍ଞା, ଏଥିରେ କେତେ ଅଛନ୍ତି ତା ଠିକ୍ ଠିକ୍ ନାହିଁ ଆଜ୍ଞା। ଏଥିରେ ମୁଁ ଭାବୁଛି, ମୁଁ ତ ଦେଖିନି। ଦେଖିପାରୁଥିବେ ଆପଣ, ସବୁଆଡ଼େ ଠାକୁର ଫୁଟିକି ବାହାରିଲେଣି ଆଜ୍ଞା। ଯେଉଁ ସାପକୁ ଦେଖୁଛନ୍ତି ଆଜ୍ଞା, ଯେଉଁ ଶିବ ଠାକୁରଙ୍କୁ ଦେଖିପାରୁଛନ୍ତି, ସାପ ସବୁ ଆଜ୍ଞା ଭିତରେ କେତେ ଅଛନ୍ତି ମୁଁ ତ ଦେଖିନି। ମୁଁ ଆଜ୍ଞା ଉଦ୍ଧାର କରି ନେଇକି ଯାଇଛି। ମୋ ସାଙ୍ଗରେ ମୋ ପୁତୁରା ଥିଲା, ସିତୁନ ବେହେରା ଆଉ ବାପିନା ବେହେରା। ଆଜ୍ଞା, ଆମେ ଡଙ୍ଗାରେ ଆଜ୍ଞା, ଏଇ ସନ୍ଧ୍ୟା ଦେଖୁଛନ୍ତି, ସନ୍ଧ୍ୟା କାଳ ଲାଗିଛି ଆଜ୍ଞା, ସନ୍ଧ୍ୟା ବେଳେ ତାକୁ ଡଙ୍ଗାରେ ଆଜ୍ଞା ନେଇକି ଆସୁଛୁ ଆଜ୍ଞା ମଝି ନଦୀରୁ। ଆଜ୍ଞା, ଯେଉଁ ବ୍ରିଜ୍ ପାଖରେ ଯେଉଁ ପାଣି ରହିଛି, ସେ ବ୍ରିଜ୍ ପାଖରୁ ମୋ ସାଙ୍ଗେ ମୋ ପୁତୁରା ସିତୁନ ବେହେରା ଆଉ ବାପିନା ବେହେରା ଆଜ୍ଞା, ତାକୁ ଆମେ ଉଦ୍ଧାର କରି ତିନି ଜଣ ଦାଦା ପୁତୁରା ନେଇକି ଆସିଛୁ ଆଜ୍ଞା ମଝି ନଦୀରୁ ଆଜ୍ଞା। ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା।